ନମସ୍କାର। ଆସ ବୁଲିଯିବା ମା ରାମଚଣ୍ଡୀଙ୍କ ପୀଠକୁ। ଖୋର୍ଦ୍ଧା ଜିଲ୍ଲା ଗଡ଼ମାଣନ୍ତ୍ରୀରେ ଅବସ୍ଥିତ ଏ ହେଉଛି ଶକ୍ତିପୀଠ ମା ରାମଚଣ୍ଡୀ। ଖୋର୍ଦ୍ଧାଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଖୋର୍ଦ୍ଧା ସହର ଭିତର ଦେଇ ଆପଣ ଗୁଡ଼ୁମ ଗଡ଼ମାଣନ୍ତ୍ରୀ ହେଇକି ଆପଣ ଏଇ ଶକ୍ତିପୀଠରେ ପହଞ୍ଚିପାରିବେ। ଆସନ୍ତୁ, ମୁଁ ଆଜି ବୁଲେଇ ନେବି ସେଇ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ପୀଠ। ଜୟ ମା ରାମଚଣ୍ଡୀ। ଖୋର୍ଦ୍ଧା ସହରଠାରୁ ଗୁଡ଼ୁମୁ, ବଙ୍ଗିଦା, ପରିଛଳ ଦେଇ ଗଲେ ପଡ଼ିବ ଗଡ଼ମାଣନ୍ତିର ଗାଁ। ଖୋର୍ଦ୍ଧାଠାରୁ ମାତ୍ର 20 କିଲୋମିଟର ରାସ୍ତା। ଆଉ ଜନଶ୍ରୁତି ଅନୁସାରେ ପ୍ରାୟ 1500 ବର୍ଷ ପୁରୁଣା ଏଇ ଗାଁ। ଏକଦା ଭୋଇ ବଂଶର ଦ୍ୱିତୀୟ ରାଜା ଗଜପତି ପୁରୁଷୋତ୍ତମ ଦେବେ ରାଜ ପରିବାର ସେଇଠି ହିଁ ଗଡ଼ ନିର୍ମାଣ କରିଥିଲେ। ଆଉ ସେହି ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ ହିଁ ଥିଲା ତାଙ୍କର ବିପଦକାଳୀନ ଆଶ୍ରୟସ୍ଥଳୀ, ଯାହାକୁ ନେଇ ରହିଛି ଅନେକ କଥା, କାହାଣୀ, କିମ୍ବଦନ୍ତୀ। କେବେ ଶୁଣିଛନ୍ତି ବାଘ ସହ ବଳଦ ଗୋଟେ ଲଙ୍ଗଳରେ ଯୋଚା ହୋଇ ହଳ କରିବାର? କେବେ ଦେଖିଛନ୍ତି ତ୍ରେତୟା ଯୁଗର ସେଇ ପୌରାଣିକ ଐତିହାସିକ ପାହାଡ଼? କେବେ ପଢ଼ିଛନ୍ତି ଦେବୀ ମାଙ୍କୁ ଗାଳି ଦେଇ ପ୍ରକୃତିକୁ ବଦଳାଇ ଦେଇପାରେ ପୂଜକ ଜାନି? ଆଜି ଆମେ ଏମିତି ସ୍ଥାନକୁ ଯିବା ଯେଉଁଠି ଶ୍ରୀରାମ ଓ ଚଣ୍ଡୀଙ୍କ କଥା ରହିଛି। ଆଜି ଆମେ ଏମିତି ସ୍ଥାନକୁ ଯିବା ଯେଉଁଠି ବିଶ୍ୱାସ ରହିଛି। ଆସନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସେଇ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ପାଖରେ। ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ଏଇ ପୀଠର ବିଷୟରେ ବହୁତ କିଛି ଜାଣିବା। ପାହାଡ଼ର ପାଦଦେଶ ବି ଅତି ସୁନ୍ଦର। ଚାରିଆଡ଼େ ଗଛ, ପ୍ରାକୃତିକ ସୌନ୍ଦର୍ଯ୍ୟ। ଅନେକ ଦୋକାନ ବଜାର ମଧ୍ୟ ରହିଛି, ପୂଜା ଦୋକାନ ଅଛି। ଆମେ ସେ ପୂଜା ଦୋକାନରୁ ପୂଜା ସାମଗ୍ରୀ ନେଇ ମାଙ୍କ ପାଖରେ ପୂଜା କରିବା। ବର୍ତ୍ତମାନ ଏଇଟା ଶୀତ ଋତୁ ଚାଲିଛି, ତେଣୁ ଅନେକ ଲୋକ ମଧ୍ୟ ଏଠାକୁ ପିକନିକ୍ ପାଇଁ ଆସୁଛନ୍ତି, ବାହାଘର ମଧ୍ୟ କରୁଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମାଙ୍କର ସେ ଯେଉଁ ଶିଳା ରହିଛି। ଏଇଟା ମୁଖ୍ୟ ଦ୍ୱାର। ଆଉ ଉପରକୁ ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ମାଙ୍କର ସେଇ ଶିଳା। ତା ବିଷୟରେ ମଧ୍ୟ ମୁଁ ଆଗକୁ ଗଲେ କହିବି ସେ ଶିଳା ବିଷୟରେ। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନି ତୁମେ ଧରି। ଆପଣ ଏ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ଲଙ୍ଗଳରେ ବାଘ ଆଉ ଗୋଟେ ପଟେ ବଳଦ ଯୋଚା ହେଇଛନ୍ତି। ୟା ଭିତରେ ମଧ୍ୟ ଗୋଟେ ସୁନ୍ଦର କାହାଣୀ ରହିଛି। ଜନଶ୍ରୁତି କିମ୍ବଦନ୍ତୀ କହେ, କୁଆଡ଼େ ପୂଜକର ଗୋଟେ ବଳଦକୁ ବାଘ ଖାଇଦେଲା। ତେଣୁ ପୂଜକ ସେଇଦିନ ଠାରୁ ଅଭିମାନ କରି ଆଉ ମାଆଙ୍କୁ ପୂଜା କଲା ନାହିଁ। ଏକଦା ମା ସ୍ୱପ୍ନରେ ଆସି ପୂଜକକୁ କହିଲେ, ତୁ କାଲି ସକାଳୁ ବିଲକୁ ଯା, ତୋ ବିଲ ପାଖରେ ଯିଏ ଥିବ ତାକୁ ତୋ ଜଙ୍ଗଲ ଲଙ୍ଗଳରେ ଯୋଚି ହଳ କରିବୁ। ଆଉ ପୂଜକ ତା ପରଦିନ ସକାଳୁ ସେଇଆ ହିଁ କଲା। ଗୋଟେ ବଳଦ ଓ ଲଙ୍ଗଳ ନେଇ ବିଲକୁ ଗଲା। ଆଉ ଯାଇ ଦେଖିଲା କି ବିଲ ପାଖରେ ବାଘଟିଏ ଠିଆ ହୋଇଛି। ବାଘକୁ ନେଇ ବଳଦ ସହ ଯୋଚି ହଳ ମଧ୍ୟ କଲା। ଆଉ ସେଇଦିନ ଠାରୁ ଏଇ କଥା ଚାରିଆଡ଼େ ପ୍ରସାର ହେଇଗଲା। ଆଉ ସେଇ କିମ୍ବଦନ୍ତୀକୁ ମନେ ରଖିବା ପାଇଁ ଏଇଭଳିଆ ପ୍ରତିମୂର୍ତ୍ତି ଏଇଠାରେ ରଖାଯାଇଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମାଙ୍କର ମୁଖ୍ୟ ଦ୍ୱାର। ଏଇଠୁ ଆମେ ଆମର ଯାତ୍ରା ଆରମ୍ଭ କରିବା। ପାହାଡ଼ ଉପରକୁ ଯିବା ପାଇଁ ଏଇଠି ବହୁତ ଗୁଡ଼ିଏ ପାହାଚ ରହିଛି। ଏ ପାହାଚ ଚଢ଼ି ଆମେ ଉପରକୁ ଯିବା। ଆମେ ଏମିତି ଅନେକ ପାହାଡ଼ ଚଢ଼ିଛୁ, ହେଲେ ଏ ପାହାଡ଼ ବହୁତ ନିଆରା। ଏଇ ପାହାଡ଼ ସହ ରହିଛି ବହୁତ କଥା, କାହାଣୀ, ଇତିହାସ ରହିଛି ମଧ୍ୟ। ଜନଶ୍ରୁତି ରହିଛି ଏବଂ ପୌରାଣିକ କଥା ଓ କିମ୍ବଦନ୍ତୀ ବି ରହିଛି, ଯାହା ଉପରେ ରହିଛନ୍ତି ମା ରାମଚଣ୍ଡୀ। ଏହି ପାହାଡ଼ର ବା ଏଇ ଗାଁ ଗଡ଼ମାଣତ୍ରୀର ଆରାଧ୍ୟ ଦେବୀ ମା ରାମଚଣ୍ଡୀ। ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର, ପୁଣି କାହାକୁ ମଣିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା। ମା ରାମଚଣ୍ଡୀଙ୍କ ବାହନ ବାଘ। ପାହାଡ଼ର ଉପରୁ ପାହାଚର ଦୃଶ୍ୟ। ପାହାଡ଼ ଉପରେ ଥିବା ଘଞ୍ଚ ଜଙ୍ଗଲ ଭରା ପ୍ରାକୃତିକ ଦୃଶ୍ୟ। ଏଇଠି ଦେଖୁଛନ୍ତି ଏକ ବାଘ, ଯାହା ଆମର ମାଙ୍କର ବାହନ। ମାଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛେ, ମାଙ୍କ ସାମ୍ନାରେ। ମାଗୋ ମା, ମା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର। ମାଙ୍କ ଠିକ୍ ଉପରେ ରହିଛି ଏକ ବିଶାଳ ଖାୟ 20 ଫୁଟ ଉଚ୍ଚର ଏକ ପଥର। ଇଏ କୁଆଡ଼େ କଳାମୁଗୁଣି ପଥରରୁ ରୂପାନ୍ତରିତ ହେଇକି ହେଇଛି। ଆଉ ସେଇ ପଥର ଯାହା ମାହାଙ୍କ ଅସ୍ତିତ୍ୱକୁ ଶକ୍ତିଶାଳୀ କରୁଛି। ପାହାଡ଼ ଉପରକୁ ଯିବାକୁ ରହିଛି 72ଟି ପାହାଚ। ଆପଣ ଦେଖିଲେ ପାହାଚର ଦୁଇ ପାର୍ଶ୍ୱରେ ମାଳ ମାଳ ସିଂହ ସବୁ ଅଛି। ସେଇ ସିଂହ ଯେଉଁ ରହିଛି ଦୁଇ ପଟରେ, ତା ବିଷୟରେ ମଧ୍ୟ ମୁଁ କହିବି କିଛି ସମୟ ପରେ। ପାହାଡ଼ର ଉଚ୍ଚତା ପାଖାପାଖି 350 ଫୁଟ ହେବ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହି ପାହାଡ଼ର ସମ୍ପର୍କ ରହିଛି ରାମାୟଣ ସହିତ। ରାମଚନ୍ଦ୍ରଙ୍କ ବନବାସ ସମୟରେ ଶ୍ରୀରାମ, ମାତା ସୀତା, ଭାଇ ଲକ୍ଷ୍ମଣ ଏଇଠି କିଛି ଦିନ ରହିଥିଲେ। ସେତେବେଳେ ଏହି ଦେବୀଙ୍କ ନାଁ ଥିଲା ବନଦୁର୍ଗା ଏବଂ ପୂଜକଙ୍କ ନାମ ଥିଲା ଚଣ୍ଡୀ। ତେଣୁ ଭଗବାନ ରାମ ଓ ପୂଜକ ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ପରେ ଏହି ଦେବୀଙ୍କର ନାମ ରାମଚଣ୍ଡୀ ହୋଇଛି। ମା ରାମଚଣ୍ଡୀଙ୍କର ବାହନ ବାଘ, ଯାହା ଆପଣ ଦେଖିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏଠାରେ ଯିଏ ପୂଜା କରୁଛନ୍ତି ସେ କୌଣସି ବ୍ରାହ୍ମଣ ନୁହେଁ। ସେ ପୂଜକ ହେଉଛନ୍ତି କନ୍ଧ ସମ୍ପ୍ରଦାୟ, ଆଉ ତାକୁ ଜାନି ବୋଲି କୁହନ୍ତି। ଜନଶ୍ରୁତି ଅନୁସାରେ ଏଇ ଯେଉଁ ଶିଳା ଆପଣ ଦେଖୁଛନ୍ତି, ଏ ଶିଳା ଏବଂ ତା ପାଖରେ ଥିବା ତେନ୍ତୁଳି ବୃକ୍ଷ ଦୁହେଁ ବଢ଼ୁଥିଲେ। ବୃକ୍ଷଟି ଯେତିକି ବଢ଼ୁଥିଲା, ଶିଳାଟି ମଧ୍ୟ ସେତିକି ବଢ଼ୁଥିଲା। ଏହାର ଚାରିପଟ ବୃକ୍ଷଲତା ଘଞ୍ଚ ଜଙ୍ଗଲରେ ଭରପୁର। ଯେତେ ଯେତେ ଉପରକୁ ଯିବ, ସେତେ ସେତେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବ। ଏଇଠି ଠିକ୍ ମାଙ୍କ ବାମ ପାର୍ଶ୍ୱକୁ ଏଇଠି ଗୋଟେ ରାସ୍ତା ରହିଛି ଉପରକୁ। ୟାର ଉପରକୁ ଗଲେ ଆହୁରି ଏହାର ମନୋରମ ଦୃଶ୍ୟ ଉପଭୋଗ କରିପାରିବ। ସବୁଜ ଶ୍ୟାମଳ ମନୋରମ ଆଉ ପ୍ରଚୁର ପରିମାଣରେ ଅମ୍ଳଜାନ ଭରି ରହିଛି। ଶାନ୍ତ ପରିବେଶ, ନା ଗରମ ନା ଥଣ୍ଡା ଅନୁଭବ କରିବେ, ପୁରା ଶାନ୍ତ। ଯିଏ ଯାହା ଖୋଜିଥାଏ ଫେରିବାକୁ ଇଚ୍ଛା ହିଁ ହେବନି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନମୋହି ନେବ ଆପଣ, ବାରମ୍ବାର ଏଠାକୁ ଆସିବା ପାଇଁ ବାଧ୍ୟ କରିବ। ଜନଶ୍ରୁତି ଅନୁସାରେ ଏଠାରେ କୁଆଡ଼େ ବାଘ ବି ରହୁଥିଲେ। ରାତିରେ ସେଇ ବାଘ ମଧ୍ୟ ଗାଁରେ ବୁଲାବୁଲି କରେ, ହେଲେ କାହାର କେବେ କ୍ଷତି କରିବାର କୌଣସି ସୂଚନା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଧରିଅଛ ମା, ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ, ତୁମରି ଏଇଠି ଦେଖନ୍ତୁ, ଏଇ ଯେଉଁ ଉଚ୍ଚତମ ଶିଳାଟି ରହିଛି, ଇଏ କୁଆଡ଼େ କଳାମୁଗୁନି ପଥର ଥିଲା, ଯାହା ରୂପାନ୍ତରିତ ଅବସ୍ଥା ବର୍ତ୍ତମାନ, ଏବଂ ଏହାର ଉଚ୍ଚତା ପାଖାପାଖି 20-25 ଫୁଟ ହେବ। ଏଇ ଶିଳାଟି ହିଁ ମାଙ୍କର ଅସ୍ତିତ୍ୱକୁ ବହନ କରୁଛି, ଆହୁରି ଶକ୍ତିଶାଳୀ କରୁଛି ମାଙ୍କର ଅସ୍ତିତ୍ୱକୁ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ। ମାଙ୍କର ଦର୍ଶନ ସାରି ଆମେ ପୁଣି ସେଇ 72 ପାହାଚ ଦେଇ ଆମେ ତଳକୁ ଆସିବା। ବର୍ତ୍ତମାନ 72ର ପାହାଚର ଏ ଆପଣ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଅନେକ ସିଂହ ପ୍ରତିମୂର୍ତ୍ତି ସବୁ ଅଛି ମାଳ ମାଳ ହେଇକିରି। ଆଉ ଏଇ ସିଂହ ପ୍ରତିମୂର୍ତ୍ତି ଉପରେ ତାର ବି ମଧ୍ୟ ଗୋଟେ ବିଶ୍ୱାସ ରହିଛି ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର, ଏଇକି ଯେ ଯେଉଁମାନେ ଆସନ୍ତି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ, ସେମାନେ ଏଠାରେ ମାନସିକ କରନ୍ତି। ଆମର ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀ। ତେଣୁ ଯେଉଁମାନଙ୍କର ମାନସିକ ପୂରଣ ହେଇଯାଏ ଭକ୍ତମାନଙ୍କର, ସେମାନେ ପୁଣି ପୁନର୍ବାର ଆସନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କ ଇଏ ଅନୁସାରେ ସେମାନେ ସିଂହ ପ୍ରତିମୂର୍ତ୍ତି ଏଠାରେ ପ୍ରତିଷ୍ଠା କରନ୍ତି, ପୂଜା ମଧ୍ୟ କରନ୍ତି। କହିକି ପାରିବ ସତେ, କାହାକୁ କନ୍ଦାଇ କାହିଁ କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଅତ୍ୟନ୍ତ ମନୋରମ ଏ ଦୃଶ୍ୟ, ଅତ୍ୟନ୍ତ ମନୋରମ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନମୋହି ନେବ। ବର୍ତ୍ତମାନ ବଣଭୋଜିର ସମୟ ଏଇଟା, ଶୀତ ଦିନ, ତେଣୁ ଅନେକ ଲୋକ ଏଠାରେ ବଣଭୋଜି କରିବା ପାଇଁ ମଧ୍ୟ ଆସନ୍ତି। ପାନ୍ଥ ନିବାସ ରହିଛି ମଧ୍ୟ ଏଠାରେ। ବାହାଘର କରିବା ପାଇଁ ମଧ୍ୟ ଏଥିର ପିଣ୍ଡି ରହିଛି, ବାହାଘର ବି କରିପାରିବେ, ବଣଭୋଜି କରିପାରିବେ। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୁଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆ। ଏବେ ଫେରିବାର ସମୟ ହେଇଯାଇଛି। ଫେରିବାକୁ ତ ଇଚ୍ଛା ନାହିଁ, ତଥାପି ଫେରିବାକୁ ହବ ଏଇ ଆଶା ନେଇ ପୁଣି ଆଉଥରେ ଆସିବା। କାହାକୁ ମଣିବି ଏହାର ପ୍ରାକୃତିକ ପରିବେଶ ଆପଣଙ୍କୁ ନିଶ୍ଚୟ ବାଧ୍ୟ କରିବ ବାରମ୍ବାର ଏଠାକୁ ଆସିବେ, ଏ ଆଶା ରଖିବା। ମାଙ୍କ ପାଖରୁ ଆମେ ବିଦାୟ ନେବା। ପୁଣି ଏକ ନୂଆ ଅଧ୍ୟାୟରେ ଆଉ ଏକ ସୁନ୍ଦର ଜାଗାକୁ ମୁଁ ଆପଣଙ୍କୁ ବୁଲେଇ ନେବି ଏବଂ ତା'ର କ'ଣ କିମ୍ବଦନ୍ତୀ, କ'ଣ ରହିଛି ବୈଶିଷ୍ଟ୍ୟ, ସେ ବିଷୟରେ ମଧ୍ୟ କହିବି। ରହୁଛି, ନମସ୍କାର।